नमस्कार, जय जगन्नाथ। मु बाबूश्याम, मुझे आसती चेन्नई उत्कल एसोसिएशन ऑफ मद्रास रो उत्कल दिवस सेलिब्रेट करिया पई, किंतु अनफॉर्चुनेटली मु जाई परुनी कैना मो प्रोड्यूसर मना करचोनी कैना से ही इज द हाईएस्ट अथॉरिटी ऑफ माय फिल्म फ्रेटर्निटी। ଏଇଥିପାଇଁ ମନା କଲେ ଯେ ଗୋଟେ ଭିଡ଼ିଓଟେ ଭାଇରାଲ ହେଇଥିଲା, ଯେଉଁଟା ଆପଣମାନେ ବି ଏନ୍ଜୟ କରୁଛନ୍ତି ଏବେ, ଯେଉଁଟା ଭାଇରାଲ ହେଇଛି। ଆଉ ମୁଁ ଏତିକି ଖାଲି କହିବା ପାଇଁ ଚାହୁଁଛି ଯେ ମୋତେ ବହୁତ ଖୁସି ଲାଗିଲା ଏଇଠି ଆସିକି, କାହିଁକିନା ଏତେ ୱାର୍ମ ୱେଲକମ୍ ମୁଁ ପାଇନଥିଲି ଏ ଲୋକମାନଙ୍କଠୁ। ଏ ଓଡ଼ିଆ ଆସୋସିଏସନ, ଏଠିକାର ଓଡ଼ିଆ ପିଲା, ଓଡ଼ିଆ ଲୋକ, ଆମ ଓଡ଼ିଆ ଭାଇମାନେ, ଅଙ୍କଲ ଆଣ୍ଟି ମାନେ ମୋତେ ଏତେ ବଢ଼ିଆ ଭାବରେ ୱେଲକମ୍ କରିଛନ୍ତି, ମୁଁ ବହୁତ ଖୁସି ହେଲି। ଦୁଃଖ ଲାଗୁଛି ଯେ ମୁଁ ଯାଇପାରିଲିନି ବୋଲି। ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେ ଭିଡ଼ିଓରେ ଯିଏ ଅଛନ୍ତି ସେ ମୋର ବହୁତ ଭଲ ସାଙ୍ଗ, ଆଉ ନା ସିଏ ମୋତେ ବ୍ଲାକମେଲ୍ କରୁଛନ୍ତି, ନା ସିଏ ମୋଠୁ ପଇସା ନେଇଛନ୍ତି, ଆଉ ନା ସେ ମୋତେ ହଇରାଣ କରୁଛନ୍ତି, ଆଉ ସେ ସବୁବେଳେ ମୋତେ ସପୋର୍ଟ କରୁଛନ୍ତି। ଏତିକି ଖାଲି କହିବି, ଆଉ ମୁଁ ସରି କହିବି ଯେ ମୁଁ ଆସିପାରିଲିନି ବୋଲି। ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ମୋ ପ୍ରଡ୍ୟୁସର ମୋତେ ମନା କଲା। ଜୟ ଜଗନ୍ନାଥ।